ନମସ୍କାର, ଜୟ ଜଗନ୍ନାଥ। ମୁନୁସ୍ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଏବେ ଚିତଉ ଅମାବାସ୍ୟା ଯାଇଛି। ଚିତଉ ଅମାବାସ୍ୟାରେ ମୁଁ ଚିତଉ ପିଠା ତିଆରି କରିଥିଲି। ସେଇ ଚିତଉ ପିଠା ରେସିପିଟି ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି। ପ୍ରଥମେ ମୁଁ 300 ଗ୍ରାମ ଅରୁଆ ଚାଉଳ ନେଇଗଲି। ସେଥିରେ ବାସ୍ ଗୋଟେ ମୁଠା ବିରି ପକାଇଦେଲି। ତାପରେ ତାକୁ ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ବତୁରିବା ପାଇଁ ରଖିଦେଲି। ପୁରା ଅଳ୍ପ ଟିକେ ବିରି ଦେବେ ସେଥିରେ। ତାପରେ ଗୋଟେ ନଡ଼ିଆ ଭାଙ୍ଗିକି ତା'ର ଗୋଟେ ଫାଳକୁ କୋରିଦେଲି, କୋରିକି ରଖିଦେଲି। ପାଖାପାଖି 5 ଘଣ୍ଟା ହେଇଗଲା ପରେ ଗୋଟେ କପ୍ ଚୁଡ଼ା ନେଇଗଲି। ସେଇ ଚୁଡ଼ାକୁ ବିରି ଚାଉଳ ବତୁରେଇକି ଯେଉଁଟା ରଖିଥିଲି, ସେଇଥିରେ ପକାଇଦେଲି। ଚୁଡ଼ା ଏଇଥିପାଇଁ ପକାଇଲି, ଯଦି ଆପଣ ବିରି ଚାଉଳରେ ଟିକେ ଚୁଡ଼ା ପକାଇଦେବେ, ତାହେଲେ ପିଠାଟା ବହୁତ ସଫ୍ଟ ହେବ। ଏଇଟା ହେଉଛି ମୋ ଚିତଉ ପିଠାର ସିକ୍ରେଟ୍। ବର୍ତ୍ତମାନ ଚୁଡ଼ାକୁ ଭଲ ଭାବେ ଟିକେ ଧୋଇ ଦେଇକି ପୁଣି 2 ମିନିଟ୍ ତାକୁ ଟିକେ ବତୁରେଇ ଦେଲି। 2 ମିନିଟ୍ରେ ଚୁଡ଼ା ବତୁରି ସାରିଲା ପରେ ସେ ବିରି ଚାଉଳକୁ ନେଇକି ମିକ୍ସିଂ ଜାର୍ରେ ପକାଇଲି। ତାପରେ ଯେଉଁ ଫାଳେ ନଡ଼ିଆ କୋରିକି ରଖିଥିଲି, ତାକୁ ପକାଇକି ଆଣଟିକୁ ଭଲ ଭାବେ ପୁରା ଚିକଣ କରିକି ବାଟିଦେଲି। ଆଣଟି ପୁରା ଚିକଣ କରିକି ବାଟିବେ। ତାପରେ ସେଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳିଦେଲି। ଆଣଟା ଚିକଣ ଏବଂ ପୁରା ପତଳା ହେବା ଦରକାର। ଚିତଉ ପିଠାର ଆଣ ସବୁବେଳେ ଯେତେ ପତଳା ହେବ, ସେତେ ଭଲ ଚିତଉ ହେଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ପୁରା ପତଳା ହେବ। ବର୍ତ୍ତମାନ ଆକୁ ମୁଁ ଗୋଟେ ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେଲି। ଏବେ ଆସନ୍ତୁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଯେଉଁ ଆର ଫାଳ ନଡ଼ିଆଟି ଥିଲା, ତାକୁ ମୁଁ କୋରିକି ଦୁଇ ଭାଗ କରିଦେଲି। ପ୍ରଥମେ ବାଉଲରେ ଥିବା ଗୋଟିଏ ଭାଗ ନଡ଼ିଆ କୋରାକୁ ଆମେ ଚିନି ପୁର କରିବା। ସେଥିପାଇଁ ମୁଁ 3 ଚାମଚ ଚିନି ପକାଇଲି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚ ସେଥିରେ ଅଳେଇଚ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳିଦେଲି। ବର୍ତ୍ତମାନ ଚିନି ପୁର ପ୍ରସ୍ତୁତ ହୋଇଗଲା। ଅନ୍ୟ ଭାଗ ବାଉଲକୁ ଆମେ ଗୁଡ଼ ପୁର କରିବା। ସେଥିପାଇଁ ଆର ଭାଗ ନଡ଼ିଆ କୋରାରେ ମୁଁ 2 ଚାମଚ ଗୁଡ଼ ପକାଇଲି। ସେଇଭଳି ଭାବରେ ଯେମିତି ଗୋଲମରିଚ ଗୁଣ୍ଡ ଦେଇଥିଲି, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଲି ଆଉ ଗୋଟେ ଚାମଚ ଅଳେଇଚ ଗୁଣ୍ଡ ପକାଇଲି। ଏଥିରେ ଆପଣ ଚାହିଁଲେ ଛେନା ମଧ୍ୟ ଆଡ଼୍ କରିପାରିବେ। ଛେନା ଦେଲେ ଆହୁରି ଭଲ ଲାଗିବ ପୁରଟି। ଯେହେତୁ ଆମ ଘରେ ଟିକେ ଛେନା କେହି ଖାଆନ୍ତିନି, ସେଥିପାଇଁ ମୁଁ ଛେନା ପକାଇନି। ବର୍ତ୍ତମାନ ୟାକୁ ମଧ୍ୟ ଭଲ ଭାବରେ ମୁଁ ଗୋଳେଇ ଦେଲି। ଏବେ ଆମର ଉଭୟ ଚିନି ପୁର ଆଉ ଗୁଡ଼ ପୁର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆସନ୍ତୁ ଚିତଉ ବନେଇବା। ଗ୍ୟାସ୍ ଲଗେଇକି କଡ଼େଇ ଗରମ କଲି। କଡ଼େଇ ପୁରା ତାତିଗଲା ପରେ ଗ୍ୟାସ୍କୁ ସ୍ଲୋ କରିଦେବେ। ତାପରେ ସେଥିରେ ଗୋଟେ ଚାମଚ ଆଣ ଆଣିକି ପକାଇଲି ଆଉ ଆଣଟାକୁ ଟିକେ ଚାମଚରେ ଏଇଭଳି ଭାବରେ ଚତରେଇ ଦେବେ। ତା ଉପରେ ଯେଉଁ ଗୁଡ଼ ପୁର କରିଥିଲି ପ୍ରଥମେ, ସେ ଗୁଡ଼ ପୁରକୁ ମୁଁ ପ୍ରଥମେ ଦେଇଦେଲି। ଦେଖନ୍ତୁ, ଏଇଭଳି ଭାବେ ଗୁଡ଼ ପୁର ଛିଞ୍ଚିକି ପୁରା ଟିକେ ଭଲ କି ପୁର ଦେବେ, ଯେମିତି ପିଠାଟି ଟେଷ୍ଟ ଲାଗିବ। ବର୍ତ୍ତମାନ ପୁର ଦେବା ସରିଗଲା। ୟାକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେଲି। ପ୍ଲେଟ୍ ଘୋଡ଼େଇ ଦେଇ ସାରିଲା ପରେ ଗୋଟେ ଚାମଚ ପାଣି ଆଣିକି ତା ଚାରିକଡ଼େ ବୁଲେଇ ଦେଲି, ଯେମିତି ପିଠାଟି ପୋଡ଼ିବନି ଆଉ ଭଲ ଭାବରେ ସିଝିଯିବ। ଆଞ୍ଚକୁ ପୁରା ସିମ୍ କରିଦେବେ। ଗୋଟେ ପିଠା ହେଇଗଲା। ବର୍ତ୍ତମାନ ଆମେ ଚିନି ପିଠା କଲି। ସେଥିପାଇଁ ପୁଣି ସେଇ କଡ଼େଇରେ ଗୋଟେ ଚାମଚ ଆଣ ଦେଲି। ତାକୁ ଟିକେ ଚାମଚରେ ଚତରେଇ ଦେଇକି ସେଥିରେ ଚିନି ପୁର ଏଇଭଳି ଭାବରେ ପକାଇଦେଲି। ଚିନି ପୁର ପକାଇକି ପୁଣି ପ୍ଲେଟ୍ ଘୋଡ଼େଇ ଦେଲି ଏବଂ ତା ଉପରେ ଗୋଟେ ଚାମଚ ପାଣି ବୁଲେଇ ଦେଲି। ଦେଖନ୍ତୁ, ମୁଁ ଏଥିରେ ଜମା ତେଲର ୟୁଜ୍ କରିନି, କାହିଁକି ନା ନଡ଼ିଆରୁ ହିଁ ତେଲ ବାହାରିବ। ତେଣୁ କୌଣସି ତେଲ ଏ ପିଠାରେ ୟୁଜ୍ ହୁଏନି। ବର୍ତ୍ତମାନ ଆମର ଚିତଉ ପିଠା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେତେ ସଫ୍ଟ ହେଇଛି ପିଠା ଗୁଡ଼ିକ। ପିଠା ଗୁଡ଼ିକ ଯେମିତି ନରମ ହେଇକି ହାତରେ ଲାଗେ, ହାତରେ ମଧ୍ୟ ଲାଗିବନି ଏଠି। ଆପଣମାନେ ପିଠାଟିକୁ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟି ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.